ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କର ମଧୁମୟ ନାମରେ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ଭାଇ ବା ଭଉଣୀମାନେ, ବର୍ତ୍ତମାନ ଆପଣ ଯେଉଁ ସହର ଦେଖୁଅଛନ୍ତି, ଏ ସହର ସହିତ ପ୍ରେରିତ ପିତରଙ୍କର ଏକ ଗଭୀର ସମ୍ପର୍କ ରହିଅଛି। ଆଉ ପ୍ରେରିତ ପିତର ଏହି ସହରରେ ବାସ କରୁଥିଲେ ଏବଂ ଏହି ସହରରେ ସେ ଏକ ବହୁତ ବଡ଼ ଚମତ୍କାର କରିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଏକ ବହୁତ ବଡ଼ ଆଶ୍ଚର୍ଯ୍ୟ କର୍ମ ସେ କରିଥିଲେ। ଆଉ ପ୍ରିୟ ବନ୍ଧୁଗଣ, ସେତିକି ନୁହେଁ, ସେ ଏଠାରେ ଏକ ଦର୍ଶନ ମଧ୍ୟ ଦେଖିଥିଲେ। ତେବେ ଆଜିର ଏଇ ଯେଉଁ ଭିଡ଼ିଓ ରହିଅଛି, ଏଇ ଯେଉଁ ଭିଡ଼ିଓରେ ଆମେମାନେ ଏ ପିତରଙ୍କର ଏଇ ଜାଗାକୁ ଆମେମାନେ ବୁଲିକି ଆମେମାନେ ଦେଖିବା। ଆଉ ପିତରଙ୍କର ଯେଉଁ ମାର୍କେଟ ବା ବଜାର ସେହି ସମୟରେ କେମିତି ଥିଲା ମୁଁ ଜାଣେ ନାହିଁ, କିନ୍ତୁ ଆଜି ପିତରଙ୍କର ଏହି ସହରରେ ପିତର ଯେଉଁଠି ରହୁଥିଲେ, ଏହି ଅଞ୍ଚଳର ମାର୍କେଟ ଆଜି କେମିତି ଆମେମାନେ ତାହା ମଧ୍ୟ ଦେଖିବା। ତା ସହିତ ପିତରଙ୍କ ସହିତ ଘଟିଥିବା ଘଟଣା ବିଷୟରେ ପବିତ୍ର ଧର୍ମଶାସ୍ତ୍ର ବାଇବେଲରୁ ଆମେମାନେ ଅଧ୍ୟୟନ କରିବା, ତାଙ୍କ ସହିତ କ'ଣ ଘଟିଥିଲା ଏହି ସମସ୍ତ ଜାଗାରେ। ପ୍ରଥମେ ଆମେମାନେ ପଢ଼ିବା। ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ପରମେଶ୍ୱରଙ୍କର ବାକ୍ୟ ମଧ୍ୟ ଶୁଣୁଥାନ୍ତୁ। ମୋର କହିବାର ଅର୍ଥ ହେଉଛି, ପିତରଙ୍କର ମାର୍କେଟ ବା ବଜାର, ପିତରଙ୍କ ସହରର ଯେଉଁ ଏଇ ମାର୍କେଟକୁ ଆପଣ ଦେଖନ୍ତୁ, ତା ସହିତ ଈଶ୍ୱରଙ୍କ ବାକ୍ୟ ମଧ୍ୟ ଶ୍ରବଣ କରନ୍ତୁ। ତେବେ ପିତର ଏଠି କ'ଣ କରିଥିଲେ ଏ ସହରରେ? ପ୍ରେରିତ ତା'ର 9 ପର୍ବ 32 ପଦରୁ ଆମେମାନେ ପଢ଼ିବା। ଏଠି ଏକ ବହୁତ ବଡ଼ ଚମତ୍କାର ହେଇଥିଲା। ଇତିମଧ୍ୟରେ ପିତର ସମସ୍ତ ଅଞ୍ଚଳ ଭ୍ରମଣ କରୁ କରୁ ଲୁଦ ନିବାସୀ ସାଧୁମାନଙ୍କ ନିକଟକୁ ମଧ୍ୟ ଆସିଲେ। ସେ ସ୍ଥାନରେ ସେ ଏନିୟ ନାମକ ଜଣେ ଲୋକଙ୍କର ଦେଖା ପାଇଲେ। ସେ 8 ବର୍ଷ ପର୍ଯ୍ୟନ୍ତ ଶଯ୍ୟାଶାୟୀ ଥିଲେ। ତାଙ୍କୁ ପକ୍ଷାଘାତ ହୋଇଥିଲା। ପିତର କହିଲେ, ଏନିୟ, ଯୀଶୁଖ୍ରୀଷ୍ଟ ତୁମକୁ ସୁସ୍ଥ କରୁଅଛନ୍ତି, ଉଠ, ତୁମର ସେଜ ସଜାଡ଼। ସେଥିରେ ସେ ତତ୍କ୍ଷଣାତ ଉଠିଲେ। ହଁ ପ୍ରିୟ ବନ୍ଧୁଗଣ, ଏନିୟ ବୋଲି ଜଣେ ଲୋକଙ୍କୁ ସେ ପ୍ରଭୁ ଯୀଶୁଙ୍କ ନାମରେ ସେ ସୁସ୍ଥ କରିଥିଲେ। ତାପରେ ଦେଖିବା, ଆଉ ଲୁଦ ଓ ସାରଣ ନିବାସୀ ସମସ୍ତେ ତାଙ୍କୁ ଦେଖି ପ୍ରଭୁଙ୍କ ପ୍ରତି ଫେରିଲେ। ଯାପରେ ଟାବିଥା ନାମରେ ଜଣେ ଶିଷ୍ୟ ଥିଲେ। ଅନୁବାଦ କଲେ ଏହି ନାମର ଅର୍ଥ ଦରକା। ସେ ନାନା ସତ୍କର୍ମ ଓ ଦାନ କ୍ରିୟାରେ ପୂର୍ଣ୍ଣ ଥିଲେ। ସେହି ସମୟରେ ସେ ପୀଡ଼ିତା ହୋଇ ପ୍ରାଣ ତ୍ୟାଗ କଲେ। ଏଥିରେ ସେମାନେ ତାଙ୍କୁ ସ୍ନାନ କରାଇ ଗୋଟିଏ ଉପର କୋଠରୀରେ ଶୁଆଇ ଦେଲେ। ପୁଣି ଲୁଦ ଜାଫର ନିକଟବର୍ତ୍ତୀ ଥିବାରୁ ଶିଷ୍ୟମାନେ ପିତର ସେଠାରେ ଅଛନ୍ତି ବୋଲି ଶୁଣି 2 ଜଣ ଲୋକଙ୍କୁ ତାଙ୍କ ନିକଟକୁ ପଠାଇ ଏହା ନିବେଦନ କଲେ, ଆମ୍ଭମାନଙ୍କ ନିକଟକୁ ଆସିବା ପାଇଁ ବିଳମ୍ବ କରନ୍ତୁ ନାହିଁ। ଏଣୁ ପିତର ଉଠି ସେମାନଙ୍କ ସାଙ୍ଗରେ ଗଲେ। ସେ ଆସନ୍ତେ ସେମାନେ ତାଙ୍କୁ ସେହି ଉପର କୋଠରୀକୁ ଘେନିଗଲେ। ଆଉ ବିଧବାମାନେ ସମସ୍ତେ ତାଙ୍କୁ ଘେରି ବିଳାପ କରୁ କରୁ ଦରକା ସେମାନଙ୍କ ସାଙ୍ଗରେ ଥିବା ସମୟରେ ଯେଉଁ ସବୁ ଅଙ୍ଗରଖା ଓ ବସ୍ତ୍ରଗୁଡ଼ିକ ବନାଇଥିଲେ, ସେହି ସବୁ ଦେଖାଇବାକୁ ଲାଗିଲେ। କିନ୍ତୁ ପିତର ସମସ୍ତଙ୍କୁ ବାହାର କରିଦେଇ ଆଣ୍ଠୁ ମାରି ପ୍ରାର୍ଥନା କଲେ। ପୁଣି ଶବ ଆଡ଼କୁ ବୁଲି ପଡ଼ି କହିଲେ, ଟାବିଥା, ଉଠ। ସେଥିରେ ସେ ଆଖି ମେଲା କଲେ ଆଉ ପିତରଙ୍କୁ ଦେଖି ଉଠି ବସିଲେ। ପୁଣି ସେ ହାତ ଦେଇ ତାଙ୍କୁ ଉଠାଇଲେ ଏବଂ ସାଧୁମାନଙ୍କୁ ଓ ବିଧବାମାନଙ୍କୁ ଡାକି ତାଙ୍କୁ ଜୀବିତ ଦେଖାଇଲେ। ଏହି କଥା ଜାଫର ସବୁଆଡ଼େ ଜଣାପଡ଼ିଲା ଓ ଅନେକ ପ୍ରଭୁଙ୍କଠାରେ ବିଶ୍ୱାସ କଲେ। ପୁଣି ପିତର ଅନେକ ଦିନ ଜାଫରେ ସିମନ ନାମକ ଜଣେ ଚର୍ମକାରଙ୍କ ସହିତ ବାସ କଲେ। ତେବେ ପିତର ଏଠାରେ ବାସ କଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ପଢ଼ିଲୁ, ଆମେମାନେ ଜାଣିଲୁ ପିତର ଏହି ନଗରରେ 2ଟି ଆଶ୍ଚର୍ଯ୍ୟକର୍ମ କରିଥିଲେ। ପ୍ରଥମ ଆଶ୍ଚର୍ଯ୍ୟକର୍ମ, ଏନିୟଙ୍କୁ ସେ ସୁସ୍ଥ କରିଥିଲେ। ସେ 8 ବର୍ଷ ପର୍ଯ୍ୟନ୍ତ ତାଙ୍କୁ କ'ଣ ହେଇଥିଲା? ପକ୍ଷାଘାତ ହୋଇଥିଲା, ମାନେ ତାଙ୍କୁ ପାରାଲିସିସ୍ ହୋଇଯାଇଥିଲା। ସେ ଉଠି ବସି ପାରୁନଥିଲେ।
କେତେ ବର୍ଷ ପର୍ଯ୍ୟନ୍ତ? 8 ବର୍ଷ ପର୍ଯ୍ୟନ୍ତ। ଆଉ ପ୍ରଭୁ ଯୀଶୁ ତାଙ୍କୁ ସୁସ୍ଥ କଲେ। ତା ପରବର୍ତ୍ତୀ ଆମେ ଦେଖୁଅଛୁ ଜଣେ ମୃତକୁ ପ୍ରଭୁ ଯୀଶୁଙ୍କ ନାମରେ ଜୀବନ ଦାନ ଦେଲେ। ସେ ବ୍ୟକ୍ତି ହେଉଛନ୍ତି ଟାବିଥା। ଆଉ ଟାବିଥା ଯେତେବେଳେ ମୃତ୍ୟୁବରଣ କଲେ, ପିତର ଆସିଲେ, ପ୍ରାର୍ଥନା କଲେ ଏବଂ ପିତରଙ୍କ ପ୍ରାର୍ଥନାରେ ଏମିତି ଶକ୍ତି ରହିଥିଲା, ପିତରଙ୍କ ପ୍ରାର୍ଥନାରେ ଏମିତି ଶକ୍ତି ଥିଲା, ଫଳରେ ମୃତ ବ୍ୟକ୍ତି ଜଣକ ଉଠି ବସିଲେ। ଆଉ ଲେଖା ଅଛି ଏଇ ଘଟଣା ଜାଫ ନଗର, ଯେଉଁଟା ଆପଣ ଦେଖୁଛନ୍ତି ବଜାର, ଏଇ ନଗର ଚାରିଆଡ଼େ ଏଇ ଖବର ପ୍ରସାରିତ ହୋଇଯାଇଥିଲା। ତେବେ ପ୍ରିୟ ବନ୍ଧୁଗଣ, ଏହି ଅଞ୍ଚଳରେ ପିତର ଏକ ବହୁତ ବଡ଼ ଚମତ୍କାର କରିଥିଲେ, ଗୋଟିଏ ନୁହେଁ ଦୁଇଟି। ତାପରେ ଯଦି ଆମେ ଦେଖିବା, ପିତର ଏହି ଅଞ୍ଚଳରେ ସେ ଦର୍ଶନ ମଧ୍ୟ ପାଇଥିଲେ। କେଉଁ ଦର୍ଶନ ପାଇଥିଲେ ସେଇଟା ଆପଣ ପାଇପାରିବେ ପ୍ରେରିତ ତାର 10 ପର୍ବ 9 ପଦରୁ ଯଦି ଆପଣ ପଢ଼ିବେ, ସେଠି ଲେଖା ଅଛି, ପରଦିନ ସେମାନେ ଯାଉ ଯାଉ ଯେତେବେଳେ ସେହି ନଗରର ନିକଟବର୍ତ୍ତୀ ହେଲେ, ସେତେବେଳେ ପିତର ପ୍ରାୟ ଦିନ 12 ଘଣ୍ଟା ସମୟରେ ପ୍ରାର୍ଥନା କରିବା ନିମନ୍ତେ ଛାତ ଉପରକୁ ଗଲେ। ଆଉ ସେ କ୍ଷୁଧିତ ହୋଇ ଭୋଜନ କରିବାକୁ ଇଚ୍ଛା କଲେ। କିନ୍ତୁ ସେମାନେ ଖାଦ୍ୟ ପ୍ରସ୍ତୁତ କରୁଥିବା ସମୟରେ ସେ ମୂର୍ଚ୍ଛିତ ହୋଇ ଦର୍ଶନ ପାଇ ଦେଖିଲେ ଆକାଶ ଉନ୍ମୁକ୍ତ ହୋଇଅଛି, ପୁଣି ଗୋଟିଏ ପାତ୍ର ତଳକୁ ଆସୁଅଛି, ଯେପରି ଗୋଟିଏ ବଡ଼ ଚାଦର ଚାରି କୋଣରେ ଧରା ହୋଇ ପୃଥିବୀ ଉପରକୁ ଖସାଇ ଦିଆଯାଉଅଛି। ସେଥିରେ ପୃଥିବୀର ସର୍ବପ୍ରକାର ଚତୁଷ୍ପଦ ପ୍ରାଣୀ, ସରୀସୃପ ଓ ଆକାଶର ପକ୍ଷୀ ଗୁଡ଼ିକ ଅଛନ୍ତି। ଆଉ ତାଙ୍କ ପ୍ରତି ଏହି ବାଣୀ ହେଲା, ହେ ପିତର, ଉଠ, ବଧ କରି ଭୋଜନ କର। କିନ୍ତୁ ପିତର କହିଲେ, ନାଇଁ ପ୍ରଭୁ, ମୁଁ କେବେ ହେଲେ କୌଣସି ଅପବିତ୍ର ଓ ଅଶୁଚି ପଦାର୍ଥ ଭୋଜନ କରିନାହିଁ। ପୁନଶ୍ଚ ଦ୍ୱିତୀୟ ଥର ତାଙ୍କ ପ୍ରତି ଏହି ବାଣୀ ହେଲା, ଈଶ୍ୱର ଯାହା ସୂଚୀ କରିଅଛନ୍ତି ତାହା ତୁମେ ଅଶୁଚି ବୋଲି ନ କୁହ। ଏହି ପ୍ରକାର 3 ଥର ହେଲା। ଆଉ ତତ୍କ୍ଷଣାତ୍ ସେ ପାତ୍ରଟି ଆକାଶକୁ ଉଠାଇ ନିଆଗଲା। ପିତର ଯେଉଁ ଦର୍ଶନ ପାଇଥିଲେ ସେଥିର ଅର୍ଥ କ'ଣ, ତା ଭାବି ସେ ହତବୁଦ୍ଧି ହେଉଥିବା ସମୟରେ ଦେଖ, କର୍ଣ୍ଣିଲିୟଙ୍କ ପ୍ରେରିତ ଲୋକମାନେ ସିମୋନଙ୍କ ଗୃହର ଅନୁସନ୍ଧାନ କରି ଦ୍ୱାର ନିକଟରେ ଠିଆ ହୋଇ ପିତର ଉପନାମ ପ୍ରାପ୍ତ ସିମୋନ ସେଠାରେ ଅତିଥି ସ୍ୱରୂପେ ବାସ କରୁଅଛନ୍ତି କି ନାହିଁ ତାହା ଡାକି ପଚାରିଲେ। ପିତର ସେହି ଦର୍ଶନ ବିଷୟ ଚିନ୍ତା କରୁଥିବା ସମୟରେ ଆତ୍ମା ତାଙ୍କୁ କହିଲେ, ଦେଖ, 3 ଜଣ ଲୋକ ତୁମକୁ ଖୋଜୁଅଛନ୍ତି। ଉଠ, ତଳକୁ ଯାଇ କିଛି ସନ୍ଦେହ ନ କରି ସେମାନଙ୍କ ସାଙ୍ଗରେ ଯାଅ, କାରଣ ଆମ୍ଭେ ସେମାନଙ୍କୁ ପଠାଇଅଛୁ। ତେବେ ପ୍ରିୟ ବନ୍ଧୁଗଣ, ପିତର ଯେଉଁ ଦର୍ଶନ ଦେଖିଲେ, ଦର୍ଶନର ଅର୍ଥ ହେଉଛି ଏଇଆ। ଦର୍ଶନ ସେ ଯେମିତି ବିଭିନ୍ନ ପ୍ରକାର ସୂଚି ଅଶୁଚି ପଶୁମାନଙ୍କୁ ସେ ଦେଖିଲେ। ଆଉ ଗୋଟାଏ ଶବ୍ଦ ହେଉଛି କ'ଣ, ଉଠ ଭୋଜନ କର। ଆମେ ସୂଚି କରିଅଛୁ, ସେଥିପାଇଁ ତୁମେ ଭୋଜନ କର ବିନା ସନ୍ଦେହରେ। ତା ଅର୍ଥ ହେଉଛି ଏଇଟା। ତା ଅର୍ଥ କ'ଣ? ତା ଅର୍ଥ ହେଉଛି ଏଇଟା ଯେ 3 ଜଣ ଲୋକ ତୁମକୁ ଖୋଜୁଛନ୍ତି, ତୁମେ ସେମାନଙ୍କ ସହିତ ସନ୍ଦେହ ନ କରିକି ତୁମେ ଯାଅ, କାରଣ ଆମେ ସେମାନଙ୍କୁ ପଠାଇଅଛୁ। 21 ପଦ ଲେଖା ଅଛି, ସେଥିରେ ପିତର ସେହି ଲୋକମାନଙ୍କ ନିକଟକୁ ଓହ୍ଲାଇ ଆସି କହିଲେ, ଦେଖ, ତୁମେମାନେ ଯାହାକୁ ଖୋଜୁଅଛ ମୁଁ ସେହି। ତୁମ୍ଭମାନଙ୍କ ଆସିବାର କାରଣ କ'ଣ? ସେମାନେ କହିଲେ, କର୍ଣ୍ଣିଲିୟ ନାମକ ଜଣେ ସତ ସେନାପତି, ଯେ ଧାର୍ମିକ ବ୍ୟକ୍ତି ଓ ଈଶ୍ୱରଙ୍କୁ ଭୟ କରନ୍ତି, ପୁଣି ସମସ୍ତ ଜିହୁଦୀ ଜାତିଙ୍କ ନିକଟରେ ସୁଖ୍ୟାତି ପ୍ରାପ୍ତ, ସେ ନିଜ ଗୃହକୁ ଆପଣଙ୍କୁ ଡକାଇ ପଠାଇ ଆପଣଙ୍କ ଠାରୁ କଥା ଶୁଣିବା ନିମନ୍ତେ ପବିତ୍ର ଦୂତଙ୍କ ଦ୍ୱାରା ପ୍ରତ୍ୟାଦେଶ ପାଇଅଛନ୍ତି। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନରେ ଆମେମାନେ ଦେଖୁଅଛୁ ପିତର ଦର୍ଶନ ପାଇଲେ।
ପିତର ଚମତ୍କାର କଲେ, ମୃତକୁ ଜୀବନ ଦାନ ଦେଲେ, ଜଣେ ପାରାଲିସିସ୍ ବା ଜଣେ ପକ୍ଷାଘାତ ରୋଗୀଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସେ ସୁସ୍ଥ କଲେ। ତେବେ ଏଇ ଯେଉଁ ବାଇବେଲର ଘଟଣା ଗୁଡ଼ିକ ଘଟିଥିଲା ତାହା ଏଇ ଜାଫା ଅଞ୍ଚଳରେ, ଏ ନଗର ନାମ ହେଉଛି ଜାଫା, ଯେଉଁଟା ଆପଣ ଦେଖୁଛନ୍ତି। ଏ ଜାଫା ଅଞ୍ଚଳରେ ସେ ଘଟଣା ଘଟିଥିଲା। ପ୍ରାୟ 2000 ବର୍ଷ ପୂର୍ବରୁ ଏ ଘଟଣା ଘଟିଥିଲା। ଆଉ ଆଜି ଦେଖନ୍ତୁ ଏ ଜାଫା ନଗର ଏମିତି ଦେଖାଯାଏ। ଜାଫା ନଗରର ବଜାର ବା ମାର୍କେଟ, ଯେଉଁ ଜାଗାରେ ପିତର ରହୁଥିଲେ, ଏକ ଚର୍ମକାରଙ୍କ ଗୃହରେ ରହୁଥିଲେ, ଆଉ ଯେଉଁ ଜାଗାରେ ବା ଯେଉଁ ସହରରେ ସେ ଏମିତି ଚମତ୍କାର କରିଥିଲେ, ଆଉ ସେ ସହର ଦେଖିବା ନିମନ୍ତେ ଆଜି ଏମିତି ବା ଏମିତି ଦେଖାଯାଏ। ଯଦି ଆପଣ କେବେ ଇସ୍ରାଏଲ ଦେଶକୁ ଯାଇଛନ୍ତି, ଆଉ ଯଦି ଆପଣ କେବେ ଜାଫା ନଗରକୁ ଯାଇଛନ୍ତି, ତେବେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। କାରଣ ଜାଫା ହେଉଛି ଇସ୍ରାଏଲର ଯେତେ ବି ପୁରୁଣା ସହର ଅଛି, ପୁରୁଣା ସହର ମଧ୍ୟରୁ ଗୋଟିଏ ହେଉଛି ଜାଫା। ହଁ ପ୍ରିୟ ବନ୍ଧୁଗଣ, ଜାଫା ହେଉଛି ପୁରୁଣା ସହରମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ। ଆଉ ଯଦି ଆପଣ ଭବିଷ୍ୟତରେ ଏ ସ୍ଥାନକୁ ଯିବା ନିମନ୍ତେ ପ୍ଲାନିଂ କରୁଛନ୍ତି, ତେବେ ମଧ୍ୟ ଆପଣ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣ କେମିତି ପ୍ଲାନ୍ କରୁଛନ୍ତି। ଆଉ ଏଇ ଜାଗା ଯାହା ଆପଣ ଦେଖୁଛନ୍ତି, ଏ ଜାଗା ହେଉଛି ସତରେ ଅଦ୍ଭୁତ ଅଟେ, ଯେଉଁ ଜାଗାକୁ ଆମେମାନେ ବର୍ତ୍ତମାନ ଦେଖୁଅଛୁ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଜାଫା ନଗର ବା ଜାଫା ସହର ଆପଣଙ୍କୁ କିପରି ଲାଗୁଅଛି କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ଜାଫାର ମାର୍କେଟର ଏକ ମଲ୍, ଆଉ ଏଠି ବିଭିନ୍ନ ଭେରାଇଟି ଜିନିଷ ମିଳେ। କପଡ଼ାଠାରୁ ଆରମ୍ଭ କରିକି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପର୍ଯ୍ୟନ୍ତ, ଏପରିକି ସବୁ ପ୍ରକାର ଜିନିଷ ଆପଣ ପାଇବେ ଜାଫା ନଗରରେ। କାରଣ ଇଏ ହେଉଛି ପୁରୁଣା ସହର। ଜାଫା ହେଉଛି ଏକ ପୁରୁଣା ସହର ଅଟେ। ଏଠି ଆପଣ ସବୁ ପ୍ରକାର ଜିନିଷ ଆପଣ ପାଇବେ, ବିଭିନ୍ନ ଭେରାଇଟି ଜିନିଷ ଗୁଡ଼ିକ ଆପଣ ପାଇବେ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏ ନଗର ଆପଣଙ୍କୁ କିପରି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ଏ ମାର୍କେଟ କେମିତି ଲାଗୁଛି, ଆଉ ଏ ଅଞ୍ଚଳ ଆପଣଙ୍କୁ କେମିତି ଲାଗୁଛି। ହଁ ପ୍ରିୟ ବନ୍ଧୁଗଣ, ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆପଣ କେବଳ ସେମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ପ୍ରକୃତରେ ଦେଖିବା ପାଇଁ ଚାହାନ୍ତି ବା ଇଚ୍ଛା ପ୍ରକାଶ କରନ୍ତି। ଯିଏ ଦେଖିବା ପାଇଁ ଚାହେଁ ନାହିଁ, ଆପଣ ଏଇ ଭିଡ଼ିଓକୁ ତା ପାଖକୁ ବିଲକୁଲ ବି ସେୟାର କରିବେ ନାହିଁ। ଯିଏ ଦେଖିବା ପାଇଁ ଚାହୁଁଅଛି, ଆପଣ ତାକୁ ହିଁ କେବଳ ଏ ଭିଡ଼ିଓକୁ ସେୟାର କରନ୍ତୁ। ହଁ ପ୍ରିୟ ବନ୍ଧୁଗଣ, ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ଆପଣ ରଖନ୍ତୁ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏହି ଚ୍ୟାନେଲ ସହିତ କନେକ୍ଟେଡ଼ ରୁହନ୍ତୁ। କାରଣ ଆଗାମୀ ଦିନମାନଙ୍କରେ ବାଇବେଲ ଜାଗା ଗୁଡ଼ିକ ସମ୍ବନ୍ଧରେ, ବାଇବେଲ ରିଲେଟେଡ଼ ଅନେକ ଭିଡ଼ିଓ ଗୁଡ଼ିକ ଆସିବ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିବେ, ତେବେ ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ। ଯଦି ଇସ୍ରାଏଲ ବିଷୟରେ ବାଇବେଲ ରିଲେଟେଡ଼ ଯେତେ ସବୁ ଜାଗା ଅଛି, ଯଦି ଆପଣ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁଅଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏହି ଚ୍ୟାନେଲ ସହିତ କନେକ୍ଟେଡ଼ ରୁହନ୍ତୁ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ଆନ୍ତରିକ
ନମସ୍କାର।